ଆମେ ତ ଅନୁରୋଧ କରିବୁ ତାଙ୍କୁ କି ଏ ଯେଉଁ ଆନ୍ଦୋଳନ ଦିନ ହେଲା ଚଲେଇଛନ୍ତି ଏଇଟାକୁ ଏଇନା ଏ ଷ୍ଟ୍ରାଇକ୍ରୁ ଉଠିବା ପାଇଁ ଆମ ବାର୍ ଆସୋସିଏସନ୍ ଆମର ସେଣ୍ଟ୍ରାଲ ଆକ୍ସନ୍ କମିଟିକୁ ଏଇଟା ଅନୁରୋଧ କରିବୁ, କାରଣ ଏଥିରେ ଲୋକ ବି ହଇରାଣ ହେଉଛନ୍ତି, ସେମାନେ ବି ହଇରାଣ ହେଉଛନ୍ତି, ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ସହଯୋଗ ବିଗତ ଦିନରେ ବି କରିଆସିଛନ୍ତି। ଆଜି ଆମ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ପ୍ରସ୍ତାବ ପଠାଇଛନ୍ତି କେନ୍ଦ୍ର ସରକାରକୁ କି ଏଇଟାକୁ କିଭଳି ଭାବରେ ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶାରେ ହେଉ, ଏବଂ ସେଇଟା ଆମେ ବି ଚାହୁଁଛୁ ଏବଂ ଲୋକ ବି ଚାହୁଁଛନ୍ତି। ନିଶ୍ଚିନ୍ତ ଆମର ଆମେ ସବୁ ପ୍ରକାର ଲଢ଼େଇ ଲଢ଼ିବୁ ଏବଂ ଆମେ ବି ଚାହିଁବୁ କେନ୍ଦ୍ର ସରକାର ବି ପଦକ୍ଷେପ ନେଉ, ଯେଉଁଭଳି ଭାବରେ ଆଜି ଏଇଟା ଅନୁମୋଦନ କରିକି ପାର୍ଲାମେଣ୍ଟରେ କିଭଳି ଭାବରେ ଆମ ହାଇକୋର୍ଟ ବେଞ୍ଚ ହେବ, ଆମେ ବି ଚାହୁଁଛୁ ଜଲ୍ଦି ପଶ୍ଚିମ ଓଡ଼ିଶାରେ ହେଇଯିବ। ବଲାଙ୍ଗୀର ଆଉ ସମ୍ବଲପୁର ଭିତରେ ସେ ବିବାଦ ଆଜ୍ଞା, ବିଭିନ୍ନ ଜିଲ୍ଲା ଚାହୁଁଥିବେ କିଏ କେଉଁଠି ହଉ, ସମସ୍ତେ ଚାହିଁବେ ନିଜ ଅଞ୍ଚଳରେ ହଉ, କିନ୍ତୁ ଠିକ୍ ଭାବରେ ନିଷ୍ପତ୍ତି ଯଶବନ୍ତ ସିଂ ରିପୋର୍ଟ ଅନୁସାରେ ଏବଂ ପାଲ୍ କମିଶନ ରିପୋର୍ଟ ଅନୁସାରେ ଯଶବନ୍ତ ସିଂ କମିଟି ଗାଇଡ଼ଲାଇନ୍ ଅନୁସାରେ ସେଟା ଯେମିତି ଠିକ୍ ଭାବରେ ଯେଉଁଠି ନିଷ୍ପତ୍ତି କେନ୍ଦ୍ର ସରକାର ବି ସେଟା ନେଇପାରିବ, ଏଥିରେ କିଛି ଅସୁବିଧା ନାହିଁ। ସାର୍ ଏ ଯେଉଁ କହୁଛନ୍ତି ଆପଣ ବିଭିନ୍ନ ବିବାଦ ଲାଗିଛି, ପଶ୍ଚିମ ଓଡ଼ିଶା ଗୋଟେ ବଡ଼ ପରିବାର, ମନାନ୍ତର ମତାନ୍ତର ଥାଇପାରେ, କିନ୍ତୁ ଆମେ ସବ୍ ଏକ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହେବା ପାଇଁ। ଦେଖନ୍ତୁ ଆମେ ଚାହୁଁଛୁ ପଶ୍ଚିମ ଓଡ଼ିଶାରେ ହଉ ହାଇକୋର୍ଟ ବେଞ୍ଚ, ପଶ୍ଚିମ ଓଡ଼ିଶାରେ ଆମେ ଡିମାଣ୍ଡ କରିଛୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଦାବି ଜଣାଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ନିଶ୍ଚୟ ସେଣ୍ଟରକୁ ପଠାଇବି ଆପଣଙ୍କ ଦାବି, ପ୍ରତିଶ୍ରୁତି ଦେଇଛନ୍ତି, ଆଜି ଆମେ ତାକୁ ଦାବି ଦେଇ ପତ୍ର ଦେଇକି ଆସିଛୁ ଆମେ। ମିଶିବାର କୌଣସି ପ୍ରକ୍ରିୟା ନାହିଁ, ଦେଖନ୍ତୁ ଏଇଟା ସମସ୍ତେ ମିଶି ଆମେ ପଶ୍ଚିମ ଓଡ଼ିଶା ସବୁ ଲିଡର ଆସିଛୁ, ବିଜେପି ପାର୍ଟି ଆସିଛନ୍ତି, ବିଜେଡି ଦଳ ଆସିଛନ୍ତି, କଂଗ୍ରେସ ଦଳ ତରଫରୁ ଆମେ ଆସିଛୁ, ଆଉ ବିଭିନ୍ନ ପଶ୍ଚିମ ଓଡ଼ିଶାର ସମସ୍ତ ବିଧାୟକ ସିଗ୍ନେଚର୍ କରିକି ଦେଇଛନ୍ତି। ଯେହେତୁ ହାଇକୋର୍ଟ ବେଞ୍ଚ ବହୁତ ଦିନର ଦାବି, ସମସ୍ତେ ଆଡ଼ଭୋକେଟ୍ଠୁ ନେଇକି ପବ୍ଲିକ ବି ସମସ୍ତେ ଇଏ ହେଲେ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ସମସ୍ତେ ମିଶିକି ଆମର ଦାବି ଜଣାଇବାକୁ ଆସିଥିଲୁ, ଦଳ ନିର୍ଦ୍ଦେଶରେ ଆମେ ଦାବି ଜଣାଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ତା'ର ସମାଧାନ କରିବା ପାଇଁ, କାରଣ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେବ ସେ ଦାବି ଦିଆଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ତିନିଥର ଚିଠି ଲେଖି ସାରିଛନ୍ତି, ସେ କହିଛନ୍ତି ସବୁ ଆମେ ଲଜିଷ୍ଟିକ୍ ସପୋର୍ଟ ଯାହା କିଛି ସପୋର୍ଟ ଆମେ ସବୁ ଦେବୁ, ଆଉ ଆମେ ହାଇକୋର୍ଟ ବେଞ୍ଚ ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ସାଉଦର୍ଣ୍ଣ ଓଡ଼ିଶାରେ ହେବା ପାଇଁ ଲେଖିକି ଦେଇଥିଲେ। ଆଜି ତାଙ୍କୁ ଦେଇଛୁ ଯେ ଷ୍ଟ୍ରାଇକ୍ ଆମେ ଦେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆଇ ଏମ୍ 100% ଇନ୍ ସପୋର୍ଟ ଅଫ୍ ହାଇକୋର୍ଟ ବେଞ୍ଚ, 100% ଇନ୍ ସପୋର୍ଟ ଅଫ୍ ହାଇକୋର୍ଟ ବେଞ୍ଚ, ହାଇକୋର୍ଟ ବେଞ୍ଚ ନିଶ୍ଚିତ ଭାବରେ ହେବ, ଆମେ କରିବୁ, କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି ଆଜି ଯେଉଁ ଅଛି ଦୁଇ ମାସ ଭିତରେ ଇମିଡ଼ିଏଟ୍ଲି ତ ବର୍ତ୍ତମାନ କିଛି ସେଥିପାଇଁ ସେ କହିଲେ ଯେ ଆଗାମୀ ଦିନରେ ଯେ ବର୍ତ୍ତମାନ ଷ୍ଟ୍ରାଇକ୍ଟା ସେ ସମସ୍ତଙ୍କୁ ଏପିଲ୍ କରାହେଇଛି ଯେ ଷ୍ଟ୍ରାଇକ୍ଟା ୱିଥ୍ଡ୍ର କରନ୍ତୁ, ଆଉ ମୁଁ ୱିଥ୍ ଦି ପିପୁଲ୍, ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସହିତ ଅଛୁ, ଆଗାମୀ ଦିନରେ ଡେଫିନେଟ୍ଲି ହାଇକୋର୍ଟ ବେଞ୍ଚ ସ୍ଥାପନ ଯେମିତି ହେବ ତା'ର ବ୍ୟବସ୍ଥା କରିବୁ।